କିଛିଟା ପିଲା ନିଜ ମନ ଖୁସି ପାଇଁକି ଶାରୀରିକ ସମ୍ପର୍କ ଗଢ଼ୁଛନ୍ତି। ତାପରେ ମନ ଭରିଗଲେ, ତାଙ୍କର ଇଚ୍ଛା ପୂରଣ ହେଇଗଲେ, ତାକୁ ଯେମିତି ଡଷ୍ଟବିନରେ ଫୋପାଡ଼ି ଦିଅନ୍ତି ଅଳିଆ ଆମର ନେଇକି, ସେମିତି ଫୋପାଡ଼ି ଦେଇକି ପଳାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ମଧୁସ୍ମିତା। ଆଜିକା ଟପିକ୍ ହେଉଛି, ମୁଁ କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ କହିବାକୁ ଚାହୁଁଛି, ଯୋଉଟାକି ସମସ୍ତଙ୍କ ଉପରେ ପ୍ରଭାବ ପକାଇବ, ମୋ ଉପରେ, କିନ୍ତୁ ଓଡ଼ିଶାରେ ଯେତେ ଝିଅ ଅଛନ୍ତି ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। ତ ମୁଁ କହିବାକୁ ଚାହୁଁଛି, ଯୋଉଟା ବାହାରେ ଆମର ଲିଭିଂ ରିଲେସନସିପ୍ଟା ବନ୍ଦ, ବ୍ୟାନ୍ ହେଇଯାଇଛି, ମୁଁ କହିବାକୁ ଚାହୁଁଛି କି ଆମ ଓଡ଼ିଶାରେ ବି ସେଇଟାକୁ ବ୍ୟାନ୍ କରିଦିଆଯାଉ। କାହିଁକି ନା ଯେତେବେଳେ ଗୋଟେ ବାପା ମା ଛୁଆଙ୍କୁ ଜନ୍ମ କରିଛନ୍ତି, ତ ତାଙ୍କର କର୍ତ୍ତବ୍ୟ ଛୋଟରୁ ବଡ଼ କରିଲେ, ପାଠ ପଢ଼େଇକି ଭଲ ମଣିଷ ଯେତେବେଳେ କରିପାରୁଛନ୍ତି, ତ ସେମାନେ ଭଲ ପୁଅ ଦେଖି ତ ନିଶ୍ଚିନ୍ତ ବାହାଘର କରିବେ। ତ ମୁଁ କହିବା ମତଲବ, ଆଜିକା ଜେନେରେସନ୍ ଛୁଆମାନେ ନିଜ ଇଚ୍ଛାରେ ଭଲ ପାଉଛନ୍ତି, ତ ଲିଭିଂ ରହିଯିବ, ରହିଯାଉଛନ୍ତି। ତ ସେଇଟା କରନ୍ତୁନି ଦୟା କରିକି। କାହିଁକି ନା ଗୋଟେ ବାପା ମାଆଙ୍କର ସ୍ୱପ୍ନ ଗୋଟେ ଛୁଆକୁ ପାଠ ପଢ଼େଇ ଭଲ ମଣିଷ କରିବା। ତ ଓବିୟସଲି ସେମାନେ ବି ଭଲ ବର ଦେଖିକି ବାହାଘର ବି କରେଇବେ ନା। ତ ମୁଁ କହିବା ମତଲବ, ଦେଖନ୍ତୁ, ମାନେ ଜଣଙ୍କ ପାଇଁକି ସମସ୍ତଙ୍କର ଇଜ୍ଜତ ହାନି ହେଇଯାଉଛି ଏଠି। ଜଣେ ଲିଭିଂରେ ରହିଲେ ସବୁ ଝିଅଙ୍କୁ ନିନ୍ଦା ଆସୁଛି। ମୁଁ କହିବା ମତଲବ, ସେ ଜଣେ ବି କାହିଁକି ରହିବ ନା? ବାହାଘର ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା, ଏଇଟା ହେଉଛି ନିୟମ ବିରୋଧ। କିନ୍ତୁ ଆଜିକାଲି ଛୁଆଙ୍କୁ ତ ବୁଝେଇ ପାରିବାନି। ମୁଁ ତ ଜାଣିନି, ମୁଁ ତ ସେସବୁ ଉପରକୁ କେବେ ଯାଇନି। ଭଲ ସମସ୍ତେ ଲାଇଫରେ ଭଲ ପାଆନ୍ତି ବାପା ମା। ଆଜିକାଲି ତ ବହୁତ ମାନେ ନିଜ ସ୍ୱ ଇଚ୍ଛାରେ ଭଲ ପାଉଛନ୍ତି, ଲିଭିଂରେ ରହୁଛନ୍ତି।